ସ୍କୁଲରେ ପଢ଼ୁଥିବା ବେଳେ ଖରା ଛୁଟି ପ୍ରାୟ ମାସ ଦେଢ଼ ମାସ ଧରି ହୁଏ। ଆମେ ପ୍ରାୟ ସବୁ ବର୍ଷ ଏହି ଖରାଦିନ ମାମୁଁ ଘରକୁ ହିଁ ଯାଉ। ଆମ ମାମୁଁ ଘର ଢେଙ୍କାନାଳ ଟାଉନର ଦେଉଳ ସାହିରେ। ଆମେ ତିନି ଭଉଣୀ ସବୁବେଳେ ମାମୁଁ ଘର ଯିବାକୁ କାନ୍ଦୁ। ହେଲେ ଥରେ ସେଠି ପହଞ୍ଚିଗଲେ ମାମୁଁ ମାଉସୀଙ୍କର ଢେଙ୍କୁ ଢେଙ୍କୁ କହି ଚିଡ଼ାଉ। ସେମାନେ ବି କେଉଁ ଆମକୁ ଛାଡ଼ନ୍ତି। ଆମକୁ କହିବେ ଆରେ ଆସିଗଲେ କଟକି ଟାଉଟର କଟକି ଟାଉଟର। ଏମିତି ଚିଡ଼ା ଚିଡ଼ି ଗୁଲି ଖଟି ଆଉ ପଖାଳ ମାଡ଼ରେ ମାସେ କେମିତି ବିତିଯାଏ ଜଣାପଡ଼େନି। ଛୁଟି ସରି ଆସିଲା ବେଳକୁ ରଜ ଆସିଯାଏ। ସମସ୍ତଙ୍କୁ ଲାଗେ ରଜ 3 ଦିନ ଧରି ହୁଏ। ହେଲେ ଆମକୁ ଆଈ କହିବେ ଆରେ ବେଡ଼ି, ରଜ ତତେ ସିନା ଲାଗୁଛି 3 ଦିନ, ରଜ କିନ୍ତୁ 5 ଦିନ ଧରି ହୁଏ। କେମିତି ନା ପହିଲି ରଜ ପୂର୍ବ ଦିନକୁ କହନ୍ତି ରଜ ସଜବାଜ। ସେଦିନ ମାମୁଁ ଘରେ ସମସ୍ତେ ବ୍ୟସ୍ତ। ବିରି ଚାଉଳ ବତୁରା ହେଇଥାଏ, ପୋଡ଼ପିଠା ପାଇଁ ଚାଉଳ ଧୋଇକି ଶୁଖା ହେଇଥାଏ, ତାକୁ ଗୁଣ୍ଡ କଲେ ପୋଡ଼ପିଠା ହେବ। ପାନ ମସଲାର ସରଞ୍ଜାମ ରେଡ଼ି କରାଯାଏ। ମୋ ଅଜା ଆଈ ପାନ ଖାଆନ୍ତି, ତ ପାନ ବକ୍ସ ସବୁବେଳେ ରେଡ଼ି ଥାଏ ଆମ ମାମୁଁ ଘରେ। ହେଲେ ଆଈ ରଜ ପାଇଁ ସ୍ପେଶାଲ ପାନର ଚିଠା ବନାନ୍ତି। ତାକୁ ସବୁ ଯାଇକି ମୋ ସାନ ମାମୁଁ ମାଉସୀ ନେଇ ଆସନ୍ତି ବଜାରରୁ। ତା ସହିତ ଚୁଡ଼ି, ଅଳତା, ଟିକିଲି, ମେହେନ୍ଦି ଏସବୁ ଜିନିଷ ବି କିଣା ହୁଏ। ଆଉ ରଜ ଡ୍ରେସ୍ ସବୁବେଳେ ଆମେ ଭୁବନେଶ୍ୱର ହିଁ କିଣିଥାଉ। ଆମକୁ ଲାଗେ ଢେଙ୍କାନାଳରେ କ'ଣ ଭଲ କଲେକ୍ସନ୍ ଥିବ। ତ ମାମୁଁ ଘର ଗଲା ପୂର୍ବରୁ ବାବାଙ୍କ ସହ ଯାଇ ଡ୍ରେସ୍ କିଣିଦେଉ। ବାବାଙ୍କ ପସନ୍ଦ ଦୋକାନ ହେଲା କଳା ମନ୍ଦିର। ସେଠୁ ଆମେ ପ୍ରାୟ ସବୁବେଳେ ଡ୍ରେସ୍ କିଣୁ। ବାବାଙ୍କର ଏମିତି ମୁଡ୍ ସବୁବେଳେ ଭଲ ଥାଏ। ବେଳେବେଳେ ମୁଡ୍ ଅଧିକ ଭଲ ଥିଲେ ଆମେ 3 ଦିନ ରଜ ପାଇଁ 3-3ଟା ଡ୍ରେସ୍ କିଣିଦେଉ। ତ ରଜର ସଜବାଜ ଦିନ ସବୁ ଜିନିଷ ପ୍ରାୟ ରେଡ଼ି ଥାଏ। ବାଇଚାନ୍ସ କିଛି ନଥିବ ତାକୁ ଯାଇକି ବଜାରରୁ ଆମେ ନେଇ ଆସୁ। ଆଉ ମା' ମାଣ୍ଟି ଚା' ମାଣ୍ଟି ବି ସେ ରଜ ସଜବାଜ ଦିନ ମାମୁଁ ଘରକୁ ଆସିଯାଆନ୍ତି। ମା' ମାଣ୍ଟି ଚା' ମାଣ୍ଟି ହେଲେ ଆମ ସାନ ଅଜାଙ୍କର 2 ଝିଅ। ଯେଉଁଦିନଠୁ ଆମେ ମେହେନ୍ଦି ଲଗାଉଛୁ ସେଦିନଠୁ ଆମେ ରଜ ସଜବାଜ ଦିନ ହିଁ ମେହେନ୍ଦି ଲଗାଇ ଦେଉ। ତ ମେହେନ୍ଦି ଲଗାଇବାରେ ମୋ ଅପା ଆଉ ମା' ମାଣ୍ଟି ବଢ଼ିଆ ମେହେନ୍ଦି ଲଗାନ୍ତି। ତ ସେଦିନ ମେହେନ୍ଦି କାରବାରଟା ଆମେ ସାରିଦେଉ। ଆଉ ତା ପରଦିନ ମାନେ ପହିଲି ରଜର ସୂର୍ଯ୍ୟୋଦୟ ପୂର୍ବରୁ ଆମେ ଗାଧୋଇ ପଡ଼ୁ। ତାପରେ ଆମ ମାଉସୀମାନେ ଆମର ସଜବାଜ ଷ୍ଟାର୍ଟ କରିଦିଅନ୍ତି। ମାମୁଁ ଘରେ ଗୋଟେ ରଜ ଘର ଥାଏ। ସେ ରୁମ୍କୁ ପୁରା ଖାଲି କରି ତଳେ 2-3ଟା ସପ ପଡ଼ିଥାଏ। ଆମେ ସଜ ହେବା ପାଇଁ ବସି ପଡ଼ୁ। ଆମେ 3 ଭଉଣୀ ଆଉ ମା' ମାଣ୍ଟି, ଚା' ମାଣ୍ଟି ଆଉ ଆମ ସଭା ସାନ ମାଉସୀ, ମାନୁ ମାଉସୀ। ଆମକୁ ସଜ କରନ୍ତି ମାମାଲି ଆଣ୍ଟି, ପିଙ୍କି ଆଣ୍ଟି, ପୁପୁ ଆଣ୍ଟି। ସବୁ କଥା କରନ୍ତି, ଟିପ୍ ଟିପ୍ ଲଗାନ୍ତି, କଳା ଲଗାଇ ଦିଅନ୍ତି, ନେଲ୍ ପଲିସ୍ ଲଗାନ୍ତି। ବେଳେବେଳେ ସଜ କଲାବେଳେ କାହାର ଟିପ୍ ଟିପ୍ ଟିକେ ଅଧିକ ସୁନ୍ଦର ହେଇଯାଏ ତ କାହାର ଟିକେ କମ୍। ଆଉ ଯାହାର ଟିକେ କମ୍ ସୁନ୍ଦର ହେଲା ତାକୁ ଯେଉଁ ମାଉସୀ ଲଗାଉଥିଲା ସେଇ ମାଉସୀର ଅବସ୍ଥା ଗଲା। କାରଣ ତାକୁ ପୁଣି ଥରେ ଲିଭେଇକି ଆଉ ଥରେ ଲଗାଇବାକୁ କହନ୍ତି। ତ ସିଏ ସବୁବେଳେ ଲଗାଇଲା ବେଳେ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ ଏଇଥରକ ଟିପ୍ ଟିପ୍ଟା ସବୁଠୁ ସୁନ୍ଦର ହେଇଥାଉ, ଯେମିତି ମୋତେ ଆଉ ଥରେ ନ ଲଗାଇବାକୁ ପଡ଼ୁ। ସଜବାଜ ହେଲା ବେଳକୁ ଆଈ ଆଉ ମାଇଁ ନେଇକି ଆସିଯାଆନ୍ତି ପିଠା। ପୋଡ଼ପିଠା, ଚକୁଳି ପିଠା, ଇଡଲି ପିଠା ଆଉ ମଟର ତରକାରୀ ଥାଏ। ପୋଡ଼ପିଠା ଦାୟିତ୍ୱରେ ଥାନ୍ତି ଆଈ ଆଉ ବଡ଼ ମାଇଁ। ସାନ ମାଇଁ ଥାନ୍ତି ଚକୁଳି ପିଠା ଆଉ ଇଡଲି ପିଠା ଦାୟିତ୍ୱରେ। ଆଉ ମାଆ ବି ସାନ ମାଇଁଙ୍କୁ ସାହାଯ୍ୟ କରେ ଏସବୁ କାମରେ। ପୁରା ସଜବାଜ ହେଲା ପରେ ନୂଆ ଜାମାପଟା ପିନ୍ଧି ଆମେ ବାହାରି ଯାଉ ଦୋଳି ଖେଳିବାକୁ। ଦୋଳି ପାଖରେ ଲମ୍ବା ଲାଇନ୍। ତ ଦୋଳି ଖେଳୁ ସରୁ ସରୁ 2ଟା ବାଜିଯାଏ। ଆମେ ଦୋଳି ଖେଳି ସାରି ପଳେଇ ଆସୁ ଘରକୁ ଖାଇବା ପାଇଁ। ଯଦି ସେଦିନ ଭଲ ବାରି ହେଇଥାଏ ତାହେଲେ ହେଇଥାଏ ମଟନ ଝୋଳ। ଭଲ କି ଗୋଟେ ଖିଆପିଆ ହୁଏ। ସନ୍ଧ୍ୟାବେଳେ ପୁଣି ବାହାରିଯାଉ ଆମ 2 ଅଜା ଆଈଙ୍କ ଘରକୁ, ସାନ ଆଈ ଆଉ ସମ୍ବଲପୁର ଆଈଙ୍କ ଘରକୁ। ସାନ ଆଈଙ୍କୁ ମୋ ସାନ ଭଉଣୀ ମିକ୍ସଚର ଆଈ କହେ, କାରଣ ସେ ପ୍ରାୟ ଟାଇମ୍ ଆମକୁ ମିକ୍ସଚର ଦିଅନ୍ତି ଖାଇବାକୁ। ଆଉ ସମ୍ବଲପୁର ଆଈଙ୍କ ନାଁ ସମ୍ବଲପୁର ଆଈ କ'ଣ ପାଇଁ ଅଛି ନା ସେ ବହୁତ ଦିନ ସମ୍ବଲପୁରରେ ରହୁଥିଲେ, ତ ଆମେ ତାଙ୍କୁ ସମ୍ବଲପୁର ଆଈ କହୁ। ସେ ଯଦିଓ ଏବେ ଢେଙ୍କାନାଳରେ ରହୁଛନ୍ତି କିନ୍ତୁ ତାଙ୍କ ନାଁଟା ସମ୍ବଲପୁର ଅଜା ଆଈ ରହିଯାଇଛି। ଏମିତି ପହିଲି ରଜ ପଳାଏ। ସଂକ୍ରାନ୍ତି ଦିନ ଭାତ ଡାଲମା ହୁଏ। ସପ୍ତଶଯ୍ୟାରୁ ସୁରମାଇ ଆମ୍ବ ପଠାନ୍ତି ଆମ ପାଇଁ। ସୁରମାଇ ମାଆର ପିଇସି। ସେ ଆମକୁ ବହୁତ ଭଲ ପାଆନ୍ତି। ସବୁବେଳେ ଆମ 3 ଭଉଣୀଙ୍କୁ ଅନ୍ୟମାନଙ୍କୁ ଟିକେ ଯାହାହେଲେ ଅଧିକ ଦିଅନ୍ତି। ବଡ଼ ମାମୁଁ ଘରିକା ବେଳେବେଳେ ଆମ ପାଇଁ ସ୍ପେଶାଲ ରଜପାନ ଆଣନ୍ତି। ଏମିତି 3 ଦିନ ହସ ଖୁସି ଖାଇବା ପିଇବା ଦୋଳିରେ ପଳାଏ। ତା ପରଦିନ ଭାରି ଦୁଃଖ ଲାଗେ। ରଜ ସରିଗଲା ବୋଲି ଯେତେ ନୁହେଁ କି ଏବେ ଘରକୁ ଯିବାକୁ ପଡ଼ିବ, ସ୍କୁଲ ଷ୍ଟାର୍ଟ ହେଇଯିବ, ପୁଣି ସେଇ ହୋମୱାର୍କ କର, ପୁଣି ସେଇ ପୁରୁଣା ରୁଟିନ୍। ସେଥିପାଇଁ ବହୁତ ଦୁଃଖ ଲାଗେ। ମାଆ ସେତେବେଳକୁ ଭୁବନେଶ୍ୱର ଆସିବାକୁ ପୁରା ଅସ୍ତବ୍ୟସ୍ତ ହୋଇଯାଏ। ତାକୁ ଖାଲି ଆମ ସ୍କୁଲ ୟୁନିଫର୍ମ ଦେଖାଯାଏ। ହେଲେ ଆଈ କହନ୍ତି ଆଜି ବସୁମତୀ ସ୍ନାନ, ସେମିତି ଯାଉନି, ଭଲକି ଗାଧେଇ ପାଧେଇ ଖାଇ ପିଇକି ଯାଅ। ତ ଆମେ ଜଲ୍ଦି ଜଲ୍ଦି ଆମ ସବୁ କାମ ସାରିକି ବାହାରି ଆସୁ। ଆସିଲା ବେଳକୁ ଆଈ ମାଆ ହାତରେ 200 ଟଙ୍କା ଦେଇଥାନ୍ତି, କହିଥାନ୍ତି ଗଲାବେଳକୁ ମିଠା ନେଇଯିବ। ସ୍କୁଲ ସରିଗଲା ପରେ ଆଉ ରଜରେ ଏତେ ମାମୁଁ ଘର ଯାଇ ହୁଏନି। ରଜ ସମୟରେ କେବେ ଏକ୍ଜାମ୍ ହୁଏ ତ କେବେ କିଛି ଟ୍ରେନିଂ। ହେଲେ ଆମେ ଯେବେ ବି ମାମୁଁ ଘର ଯାଉ ସବୁବେଳେ ସେଇ ରଜ ମଜାଟି ହୁଏ। ବେଳେବେଳେ ମାଆ ନ ଗଲେ ବି ଆମେ 3 ଭଉଣୀ ଆମ ଛୁଟି ସମୟରେ ପଳାଉ। ପୁଣି ଆସିଲା ବେଳକୁ
ଆଈ ଆମ ହାତରେ ଦିଅନ୍ତି 200 ଟଙ୍କା। ଆମେ କହୁ ଟଙ୍କା କ'ଣ ହେବ ମ? ଆଈ କହିବେ ଆରେ କ'ଣ ତୋ ପାଇଁ ଦେଉଛି? ତମେ ଗଲାବେଳେ ଘରକୁ ମିଠା ନେଇକି ପଳେଇବ। ଆମ ଭିତରେ ଇଚ୍ଛା ଥିଲେ ବି ଉପରେ କହୁ ହଁ ମ ଟଙ୍କା କାହିଁ ଦେଉଛ? କିନ୍ତୁ ବହୁତ ଖୁସି ଲାଗେ ସେତେବେଳେ ଆମକୁ। ଏ ଭିତରେ ବହୁତ ସମୟ ବିତିଯାଇଛି। ମାମୁଁ ଘର ଏବେ 3 ଥର ରିନୋଭେଟ୍ ହେଇଗଲାଣି। କୋଣାର୍କ ଟିଭିରୁ 3ଟା LED ଟିଭି ହେଇଗଲାଣି। ସାନ ମାମୁଁ ମାଉସୀ ସବୁ ବାହା ହେଇଗଲେଣି। ସାନ ମାଇଁ ଆସିଗଲେଣି। ଅଜା ଏବେ ଆଉ ନାହାନ୍ତି। ଅଜା ପାଉଥିବା ପେନ୍ସନ୍ ଏବେ ଅଧା ହେଇଯାଇଛି। ହେଲେ ଏବେ ବି ଗୋଟେ କଥା ସମାନ ଅଛି। ଏବେ ବି ଯେବେ ଆମେ ମାମୁଁ ଘରୁ ଆସୁ ଆଈ ଆମ ହାତରେ 200 ଟଙ୍କା ଦିଅନ୍ତି। କହନ୍ତି ରଖିଥା, ଘରକୁ ଗଲାବେଳେ ମିଠା ନେଇକି ପଳେଇବ। ଆମକୁ ବହୁତ ଖୁସି ଲାଗେ। ଆଈ କେବେ ବି ସେ ଖୁସିକୁ ଅଧା କରିନାହାନ୍ତି।